ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଜଣେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଆନିସା। ତରଙ୍ଗରେ ପ୍ରସାରିତ ହୋଇଥିବା ମୋ ଶାଶୁର ଶାଶୁମା ସିରିଏଲରେ ଅଭିନୟ କରୁଥିଲେ ଆନିସା। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ବେଶ୍ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ତେବେ ବର୍ତ୍ତମାନ ପାଇଁ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ସେ ଭଲ ପାଉଥିବା ପୁଅକୁ ହିଁ ବିବାହ କରିଛନ୍ତି। କିଛି ମାସ ତଳେ ସରିଥିଲା ଆନିସାଙ୍କର ନିର୍ବନ୍ଧ। ବର୍ତ୍ତମାନ ପାଇଁ ସେ ଅଂଶୁମାନଙ୍କୁ ଭଲ ପାଇ ବିବାହ କରୁଛନ୍ତି। ତେବେ ପ୍ରଥମେ ହୋଇଥିଲା ତାଙ୍କର ମେହେନ୍ଦୀ ରସମ। ଏହାପରେ ତାଙ୍କର ହଳଦୀ ବିଧି ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ନାଚଗୀତ ସାଙ୍ଗକୁ ଧୁମଧାମରେ ବାହାଘରଟିକୁ ଏନ୍ଜୟ କରିଥିଲେ ଆନିସା। ଆନିସାଙ୍କର ବାହାଘରରେ ମଧ୍ୟ ଅନେକ ସାରା ପରିବାର ଲୋକଙ୍କ ସହିତ ବନ୍ଧୁବାନ୍ଧବ ଓ ସେଲିବ୍ରିଟିମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ କେମିତି ଧୁମ୍ ମଚେଇ ନାଚୁଛନ୍ତି ଅଭିନେତ୍ରୀ ଆନିସା। ତେବେ ଦର୍ଶକ ବନ୍ଧୁ, ଆନିସା ହେଉଛନ୍ତି ଜଣେ ଓଡ଼ିଆ ସିରିଏଲର ଅଭିନେତ୍ରୀ ଅଟନ୍ତି। ତେବେ ସେ ବର୍ତ୍ତମାନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବିବାହଟି ତାଙ୍କର ବୟଫ୍ରେଣ୍ଡ ଅଂଶୁମାନଙ୍କ ସହିତ ହୋଇଥିଲା। ସେ ଖୁବ୍ ଖୁସିର ସହିତ ବିବାହଟିକୁ ଏନ୍ଜୟ କରିବା ସହିତ ସେ ବର୍ତ୍ତମାନ ପାଇଁ ନିଜ ଶାଶୁ ଘରେ ଅଛନ୍ତି। ଓଡ଼ିଆ ଘରର ବୋହୂ ଭାବେ ଚଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଖୁବ୍ ଶୀଘ୍ର ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି।